ଏହି ପାଞ୍ଚ ରାଶି ପାଇଁ ଶୁଭ। ଜୁନ୍ 14 ଶୁକ୍ରବାର ଦିନ ଚନ୍ଦ୍ର ସିଂହ ପରେ କନ୍ୟା ରାଶିରେ ଚଳନ କରିବେ। ଏଥିସହ ଜ୍ୟେଷ୍ଠ ମାସର ଶୁକ୍ଲପକ୍ଷ ଅଷ୍ଟମୀ ତିଥିରେ ସିଦ୍ଧ ଯୋଗ, ବୁଧାଦିତ୍ୟ ଯୋଗ ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ଏକ ଶୁଭ ମିଶ୍ରଣ ରହିଛି। ସେଥିପାଇଁ ଦିନଟି ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଥମ ରାଶି ବୃଷ ରାଶି। 14 ଜୁନ୍ ଆପଣଙ୍କ ପାଇଁ ବିଶେଷ ଫଳପ୍ରଦ ହେବାକୁ ଯାଉଛି। ଦେବୀ ଲକ୍ଷ୍ମୀଙ୍କ କୃପାରୁ ନିଜ କ୍ୟାରିୟରରେ ଅଗ୍ରଗତି କରିବେ। ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଦୂରେଇଯିବ। ବ୍ୟବସାୟୀମାନେ ଭଲ ଲାଭ ପାଇବାରେ ସଫଳ ହେବେ। ଚାକିରି କ୍ଷେତ୍ରରେ ବରିଷ୍ଠ ଅଧିକାରୀ ଏବଂ ସହକର୍ମୀଙ୍କ ଠାରୁ ସହାୟତା ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଭାବ ବଢ଼ିବ। ପ୍ରେମ ଜୀବନରେ ସକାରାତ୍ମକ ଫଳାଫଳ ପାଇବେ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ମିଳିବ। ଆପଣ ପରିବାର ସଦସ୍ୟଙ୍କ ଠାରୁ ଭଲ ଖବର ପାଇବେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଦ୍ୱିତୀୟ ରାଶି କର୍କଟ ରାଶି। ଶୁକ୍ରବାର ଦିନ ଆପଣଙ୍କ ପାଇଁ ଶୁଭ ଏବଂ ଫଳପ୍ରଦ ହେବାକୁ ଯାଉଛି। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ଭାଗ୍ୟର ସମର୍ଥନ ପାଇବେ। ସମସ୍ତ କାର୍ଯ୍ୟ ସହଜରେ ଶେଷ ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ସୁଦୃଢ଼ ହେବ। ବ୍ୟବସାୟୀଙ୍କ ବ୍ୟବସାୟ ଦ୍ରୁତଗତିରେ ଅଗ୍ରଗତି କରିବ। ଦୀର୍ଘଦିନ ଧରି ଅଟକି ରହିଯାଇଥିବା କାମ ଶେଷ ହୋଇପାରେ। ପୂର୍ବରୁ ଋଣ ନେଇଥିଲେ ତାହା ପରିଶୋଧ କରିବାରେ ସଫଳ ହେବେ। ବିନିଯୋଗ କ୍ଷେତ୍ରରେ ଆପଣ ଲାଭ ପାଇବେ। ଚାକିରି କ୍ଷେତ୍ରରେ ଶୀର୍ଷରେ ପହଞ୍ଚିବାରେ ସମକ୍ଷ ହେବେ। ନିଜର ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରିବେ। ତୃତୀୟ ରାଶି ସିଂହ ରାଶି। ଜୁନ୍ 14 ଶୁକ୍ରବାର ଆପଣଙ୍କ ପାଇଁ ଲାଭଦାୟକ ହେବାକୁ ଯାଉଛି। ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣଙ୍କର ସମସ୍ତ ଚିନ୍ତା ଦୂର ହୋଇଯିବ। ବ୍ୟକ୍ତିତ୍ୱର ଉନ୍ନତି ହେବା ସହ ନିଜ ବ୍ୟକ୍ତିତ୍ୱରେ ଅନ୍ୟକୁ ପ୍ରଭାବିତ କରିବାରେ ସମର୍ଥ ହେବେ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସକାରାତ୍ମକ ଫଳାଫଳ ମିଳିବ। ଚାକିରି ବଦଳାଇବାକୁ ଚିନ୍ତା କରୁଥିଲେ ଏହା ସମ୍ଭବ ହୋଇପାରିବ। ଚତୁର୍ଥ ରାଶି କନ୍ୟା ରାଶି। ଆପଣଙ୍କ ଜୀବନରେ ନୂଆ ସୁଯୋଗ ଆସିବ। ଲକ୍ଷ୍ମୀଙ୍କ କୃପାରୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ପୂରଣ ହୋଇନଥିବା ଇଚ୍ଛା ପୂରଣ ହେବ। ଆର୍ଥିକ ସ୍ଥିତି ଅଧିକ ମଜବୁତ ହେବ। ଚାକିରି ଏବଂ ବ୍ୟବସାୟରେ ସହକର୍ମୀମାନଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ଅଧିକ ଲାଭର ଯୋଗ ରହିଛି। ଶିକ୍ଷା, ଚାକିରି କିମ୍ବା ଭ୍ରମଣ ପାଇଁ ବିଦେଶ ଯିବାକୁ ଚାହୁଁଥିଲେ ତାହା ହୋଇପାରିବ। ଆପଣଙ୍କର ଜ୍ଞାନ ଅନ୍ୟମାନଙ୍କୁ ମାର୍ଗଦର୍ଶନ କରିବାରେ ସମକ୍ଷ ହେବ। ପଞ୍ଚମ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି ଖୁବ୍ ଭଲ ହେବାକୁ ଯାଉଛି। ଆପଣଙ୍କ କାର୍ଯ୍ୟ କାରଣରୁ ଆପଣ ଖୁବ୍ ପ୍ରଶଂସା ପାଇବେ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ପ୍ରକାଶ କରିବେ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ମନ ବଳାଇବେ। ସମାଜର ପ୍ରତିଷ୍ଠିତ ତଥା ସମ୍ମାନିତ ଲୋକଙ୍କୁ ଭେଟିବାର ସୁଯୋଗ ପାଇବେ। ଘରେ ଉତ୍ସବର ପରିବେଶ ରହିବ। ଭାଗ୍ୟ ଆପଣଙ୍କ ସାଥ ଦେବ। ସମସ୍ତ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବା ସମ୍ଭାବନା ରହିଛି। ନିଯୁକ୍ତ ବ୍ୟକ୍ତି ଏବଂ ବ୍ୟବସାୟୀମାନେ ଦିନରେ ଭଲ ଲାଭ ପାଇବେ। ଜୟ ଜଗନ୍ନାଥ।